ଏଇ ଗାଁ ଲୋକ କଣ ସେମାନଙ୍କୁ ମାନନ୍ତି? ଇ ବାବା କି କୁହ ଗୋ, ଭଗବାନ ଭଗବାନ ରକମ ମାନନ୍। I'm always with you, beta। ରାଜ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବିବେଚିତ ହୋଇଛି ଫିଲ୍ମ ବିଶ୍ୱାସ। ବାରିପଦାର ରକ୍ସି ସିନେମା ହଲ୍ରେ ହୋଇଛି ଫିଲ୍ମର ରିଲିଜ ସେରିମୋନି। ଭୁବନେଶ୍ୱରର ସୁଧନ୍ୟା କ୍ରିଏସନ୍ ବ୍ୟାନର୍ର ଏହି ଫିଲ୍ମ ଓଡ଼ିଶାର ସୁନାମଧନ୍ୟ ଲେଖକ ଚିନ୍ମୟ ଦାସ ପଟ୍ଟନାୟକଙ୍କ ଏକ ଅନନ୍ୟ ସୃଷ୍ଟି। ମୟୂରଭଞ୍ଜର ଗାଁ ଗଣ୍ଡାରେ ଆଜି ଯେଉଁ ଅନ୍ଧବିଶ୍ୱାସ ଓ ପ୍ରଥା ପ୍ରଚଳିତ ରହିଛି, ସେହି ଥିମ୍ ଉପରେ କାହାଣୀଟି ପର୍ଯ୍ୟବେସିତ। ଫିଲ୍ମଟିର ବିଶେଷତ୍ୱ ହେଉଛି ଏଥିରେ ନିପୁଣ ଅଭିନୟ କରିଥିବା ପ୍ରତ୍ୟେକଟି କଳାକାର ମୟୂରଭଞ୍ଜର, ଓ ପ୍ରଥମ ଥର ଲାଗି ରୂପେଲି ପରଦାକୁ ଆସିଛନ୍ତି ନବାଗତା ନାୟିକା ସାହିଲ ମିଶ୍ର। ନିଜର ନିଖୁଣ ଓ ଉତ୍କୃଷ୍ଟ ଅଭିନୟ ଲାଗି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ପୁରସ୍କୃତ ହୋଇସାରିଲେଣି। କେବଳ ସେତିକି ନୁହେଁ, ନବାଗତା ନବନୀତ ମହାନ୍ତି ଶ୍ରେଷ୍ଠ ଶିଶୁ କଳାକାର ଭାବରେ, ଓ ଫିଲ୍ମର ଲେଖକ ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକ ନିଜର ନିର୍ଭୁଲ ନିର୍ଦ୍ଦେଶନା ଓ ନିଖୁଣ ଅଭିନୟ ଲାଗି ଶ୍ରେଷ୍ଠ ଖଳନାୟକ ସହିତ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ବିବେଚିତ ହୋଇଛନ୍ତି। ସମାଜରେ ଚାଲିଥିବା ଅନ୍ଧବିଶ୍ୱାସ ଉପରେ ବିଶ୍ୱାସର କିପରି ଜୟ ହୋଇଛି, ତାହା ହିଁ ଏ ଚଳଚ୍ଚିତ୍ର ସମାଜକୁ ଏକ ଶକ୍ତ ବାର୍ତ୍ତା ଦେଇଛି। ସମସ୍ତେ ଶ୍ରେଷ୍ଠତା ମଧ୍ୟରେ ସିନେମାର ପ୍ରଯୋଜକ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀଙ୍କୁ ଶ୍ରେଷ୍ଠ ପ୍ରଯୋଜକ ଭାବରେ ପୁରସ୍କାର ମିଳିଛି। ଅନ୍ଧବିଶ୍ୱାସକୁ ହଟାଇବା ଲାଗି ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ଆଶାଜନକ ଫଳ ଦେଖିବାକୁ ମିଳୁନି। ବିଶ୍ୱାସ ଭଳି ସିନେମା ଲୋକଙ୍କ ମଧ୍ୟରେ ଏହି କୁସଂସ୍କାରକୁ ନେଇ ଏକ ସକାରାତ୍ମକ ବାର୍ତ୍ତା ସହିତ କିଛି ପରିବର୍ତ୍ତନ କରିବ ବୋଲି ଆଶା ରହିଛି। ଆପଣ ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି, କ'ଣ ରହିଛି ଫିଲ୍ମରେ ଯେଉଁଟାକି ଦର୍ଶକମାନଙ୍କୁ ଆକୃଷ୍ଟ କରିବ, ଏବଂ ମାନେ ଫିଲ୍ମକୁ ନେଇକି କ'ଣ ରହିଛି, କାହାଣୀ କେମିତିଆ ରହିଛି, କେତେ ପସନ୍ଦ ଆସିବ ଦର୍ଶକମାନଙ୍କୁ? ମୁଁ ଫାଷ୍ଟ କହିବା ପାଇଁ ଚାହିଁବି, ଏଇଟା ଅରିଜିନାଲ୍ ଷ୍ଟୋରୀ ଚିନ୍ମୟ ଦାସ ପଟ୍ଟନାୟକ ଲେଖିଛନ୍ତି, ଯିଏକି ଏଇ ମୟୂରଭଞ୍ଜ ମାଟିର। ସବୁଠୁ ବଡ଼ କଥା ହେଲା, ବିଶ୍ୱାସ ଫିଲ୍ମରେ ସମସ୍ତେ ନୂଆ କଳାକାର। ଆମେ ଚେଷ୍ଟା କରିଛୁ ଫିଲ୍ମଟି ବହୁତ ସୁନ୍ଦର ହେବା ପାଇଁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିକିନା। ଆଉ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଓଡ଼ିଆ ଫିଲ୍ମ କାହିଁ ଭଲ ହେଉନି, କାହିଁ ଭଲ ହେଉନି, ଏଇଟା ତାଙ୍କ ପାଇଁ ଗୋଟେ ବେଷ୍ଟ ଏକ୍ସାମ୍ପଲ୍ ଅଛି କି ପାଇଁ ଆମେ ଅରିଜିନାଲ୍ ଷ୍ଟୋରୀରେ କାମ କରୁଛୁ, ସେଥିପାଇଁ ଜାଣିକି ବହୁତ ଖୁସି ଲାଗିଲା। ଆଉ ଆମ ମୟୂରଭଞ୍ଜ ମାଟି ପାଇଁ ମୁଁ କାମ କରିକି ବହୁତ ଖୁସି ଲାଗିଲା। ଫିଲ୍ମରେ ଏମିତିଆ କ'ଣ ଅଛି ଯେଉଁଟାକି ଦର୍ଶକମାନଙ୍କୁ ବେଶୀ ଆକର୍ଷଣ କରିବ? ଫିଲ୍ମରେ ଆପଣମାନଙ୍କ ପାଇଁ ମୁଁ କହିବା ପାଇଁ ଗଲେ ବହୁତ ଲଭ୍ ଷ୍ଟୋରୀ ଏବେ ହେଉଛି, କିନ୍ତୁ ଏଠି ଆପଣ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ୟାରେକ୍ଟର ଭିତରେ ଆପଣ ଲଭ୍ ପାଇବେ। ବାପ ଝିଅ ଭିତରେ ପାଇବେ, ହିରୋ ହିରୋଇନ୍ ଭିତରେ ପାଇବେ, ମା ଛୁଆ ଭିତରେ ପାଇବେ, ପ୍ରତ୍ୟେକ ଜଣଟା ଭିତରେ ଲଭ୍ ଏଇଠି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଅରିଜିନାଲ୍ ଷ୍ଟୋରୀରେ କାମ କରିଛୁ, ମୟୂରଭଞ୍ଜ ମାଟି ପାଇଁ କାମ କରିଛୁ, ମୟୂରଭଞ୍ଜ ସମ୍ମାନକୁ ଆହୁରି ଆଗକୁ ନେବୁ ବୋଲି କାମ କରିଛୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଆମ ପାଖରେ ରହିବା ଦରକାର। ଆଜି ଗୋଟେ ବହୁତ ଦିନ ପରେ ମୟୂରଭଞ୍ଜ ଜିଲ୍ଲାରେ ମୟୂରଭଞ୍ଜ ଡାଇରେକ୍ଟର ପ୍ରଡ୍ୟୁସର ଏବଂ ମୟୂରଭଞ୍ଜର କଳାକାରମାନଙ୍କୁ ନେଇକି ଯେଉଁ ଫିଲ୍ମ ତିଆରି ହେଉଛି, ଆଜି ତାର ହେଉଛି ଯେଉଁ ରିଲିଜ୍ ହେଉଛି ଫିଲ୍ମ, ତ ଏ ଫିଲ୍ମ ମଧ୍ୟ ଆପଣ ଆସିଛନ୍ତି ଦେଖିବା ପାଇଁ ଯେଉଁ ଆଜିର ଦିନରେ, ତ କ'ଣ କହିବେ ଏଇଟା ଲୋକମାନଙ୍କ ପାଇଁ ବା ଯେଉଁ ମୟୂରଭଞ୍ଜବାସୀ ପାଇଁ କେତେ ଗର୍ବ ଏବଂ ଗୌରବ ଆଣିବ, ଏବଂ ଏ ଫିଲ୍ମ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ସିନେମା ଯେଉଁ ବିଶ୍ୱାସ, ଏ ଚଳଚ୍ଚିତ୍ରର ଗୋଟେ ସନ୍ଦେଶ ଅଛି ସମସ୍ତଙ୍କ ପାଇଁ। ମୟୂରଭଞ୍ଜର ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ତା ଭିତରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ଗୋଟେ ଅଛି, ବିଭିନ୍ନ ସାମାଜିକ ଯେଉଁ ବିଶ୍ୱାସ ଯେଉଁ ରହିଛି, କୁବିଶ୍ୱାସ ରହିଛି, ତା ଉପରେ ଆଧାରିତ ହେଇଛି ଏ ସିନେମା। ଏବଂ ଏହାର ସବୁଠୁ ବଡ଼ ଉପଲବ୍ଧି ହେଲା, ଏ ମୟୂରଭଞ୍ଜ ମାଟିର ସବୁ କଳାକାର, ସେ ଡାଇରେକ୍ଟର ହୁଅନ୍ତୁ, ଆକ୍ଟର କୁହନ୍ତୁ, ଗୀତିକାର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ଲିରିକ୍ସ କୁହନ୍ତୁ, ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ଏବଂ ସବୁ ପ୍ରତିଷ୍ଠିତ କଳାକାର ଅଛନ୍ତି। ନିର୍ଦ୍ଦେଶନା ଅଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ, ଯାହାଙ୍କର ପ୍ରତ୍ୟେକଟି ଲୁମରେ କଳାର ନିଦର୍ଶନ ଅଛି। ତେଣୁ ମୁଁ ଆଶା କରୁଛି ସାରା ଓଡ଼ିଶାରେ ଏ ପିକ୍ଚର୍ ଖୁବ୍ ଶୀଘ୍ର ବହୁତ ଭଲ ଭାବରେ ସମସ୍ତଙ୍କ ନିକଟରେ ଆଦୃତ ହେବ। ଆଜିର ଯେଉଁ ଫିଲ୍ମ ଯେଉଁ ରିଲିଜ୍ ହେଉଛି, କାହାଣୀ କ'ଣ ରହିଛି, ଦର୍ଶକଙ୍କୁ କେମିତି ପସନ୍ଦ ଆସିବ? କାହାଣୀ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଏଇଟା ବାରିପଦା ମୟୂରଭଞ୍ଜ ମାଟିର କାହାଣୀ, ଖାଲି ବାରିପଦା ନୁହଁ, ସାରା ଓଡ଼ିଶାର କାହାଣୀ, ସାରା ଗାଁର କାହାଣୀ, ଭାରତବର୍ଷ ଯେତିକି ଗାଁ ଗହଳି ଅଛି ତା'ର କାହାଣୀ, ସାରା ବିଶ୍ୱର କାହାଣୀ, କାହିଁକିନା ସବୁ ଜାଗାରେ ଅନ୍ଧବିଶ୍ୱାସ ଅଛି, ଏବଂ ସେ ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ ଦୂରେଇବା ପାଇଁ ଆମେ ଚେଷ୍ଟା କରିଛୁ କେମିତି ଏଇ ଅନ୍ଧବିଶ୍ୱାସ ଦୂର ହେବ, ଲୋକଙ୍କ ଭିତରେ ଦୂର ହେଇଯିବ, ଗାଁର କାଣ୍ଡ ସବୁ ଘଟୁଛି ତାହା କମିବ, ଲୋକ ବିଶ୍ୱାସ କରିବେ, ନିଜ ଭିତରେ ଗୋଟେ ବିଶ୍ୱାସ ଅଛି ତାକୁ ନେଇ ଆମେ ଯୁଦ୍ଧ କରିବା, ଆତ୍ମ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ, ତାହାର ନିଛକ କାହାଣୀ ଆମ ଜୀବନର କାହାଣୀ ବିଶ୍ୱାସ। ଏଥିରେ ଯେଉଁ ସବୁ କଳାକାର ଅଛନ୍ତି, ଡାଇରେକ୍ଟର ଠାରୁ ପ୍ରଡ୍ୟୁସର ଆକ୍ଟର ପର୍ଯ୍ୟନ୍ତ ସମସ୍ତେ ମୟୂରଭଞ୍ଜର, କେମିତିକା କାହିଁକି ଗୋଟେ କାହିଁକି ଏଭଳିଆ ଆଶା କଲେ? ଗୋଟେ ମୟୂରଭଞ୍ଜର କାହାଣୀ, ଡାଇଲେକ୍ଟ ଏ ଯେଉଁ ଭାଷା ସବୁ ଯେଉଁ ମୟୂରଭଞ୍ଜ ଭାଷା ଅଛି,
ତେଣୁ ମୟୂରଭଞ୍ଜ କଳାକାରମାନଙ୍କୁ ନେଇକି ତିଆରି କରାଯାଉ ଏବଂ ମୟୂରଭଞ୍ଜର କଳାକାର ସବୁ ଜାଗାରେ ପ୍ରଶଂସିତ ହୋଇଛନ୍ତି, ଉଚ୍ଚ ପ୍ରଶଂସିତ ପୁରସ୍କୃତ ହୋଇଛନ୍ତି। ଏଇ ଉତ୍ତମ ମହାନ୍ତି ହୁଅନ୍ତୁ, ଏଇଠି ଆମର ଅଜିତ ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅସୁପତି ହୁଅନ୍ତୁ, ଯେତେ ସବୁ କଳାକାର ଏଠି ବାହାରିଛନ୍ତି, ସ୍ୱରାଜ ବାରିକ ହଉ, ଯେତେ ସବୁ କଳାକାର ବାହାରିଛନ୍ତି, ସମସ୍ତେ ମୟୂରଭଞ୍ଜ ମାଟିର ହିରୋଇନ୍ ମାନେ ବି ବାହାରିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବାହାରିଛନ୍ତି। ଆମର ସେଠି ଶାନ୍ତନୁ ଶତପଥୀ ମ୍ୟୁଜିକ୍ ଡାଇରେକ୍ଟର, ସେ ଆଗରୁ ଦୂରଦର୍ଶନ ରେଡ଼ିଓରେ ବେତାରରେ ଦକ୍ଷ ସଙ୍ଗୀତ ନିର୍ଦ୍ଦେଶକ ପ୍ରମାଣିତ କରିସାରିଛନ୍ତି, ତାଙ୍କୁ ଆମେ ନେଇ ଏକ୍ସପେରିମେଣ୍ଟ କରିଛୁ, ସୁନ୍ଦର ଚମତ୍କାର ଗୀତ ସେ କରିଛନ୍ତି, ଆପଣମାନେ ଦେଖିବେ ଶାନ୍ତନୁ ଶତପଥୀ କି ଭାବରେ ସଙ୍ଗୀତ ପରିଚାଳନା ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ ସମସ୍ତଙ୍କର ଅଭିନୟ, ଆମର ଯେଉଁ ସାଉଣ୍ଡ ଡିଜାଇନର ଜ୍ୟୋତି ମହାରଣା ସେ ବାରିପଦାର, ସମସ୍ତେ ଆମେ ସବୁ ମୟୂରଭଞ୍ଜ ଟିମ୍ ନେଇ କରିବୁ, ସାହସ କରୁଛୁ, ଆମକୁ ସପୋର୍ଟ କରିଛନ୍ତି ବିବେକାନନ୍ଦ ପାଣିଗ୍ରାହୀ ଏବଂ ତାଙ୍କ ପୁଅ ବିଭୁଦତ୍ତ ପାଣିଗ୍ରାହୀ, ତାଙ୍କ ପାଖରେ ଆମେ ଋଣୀ, ଆଉ ଆଶା ରଖିଛୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେମିତି ଆଗକୁ ବଢ଼ିବୁ। ଯେହେତୁ ଏଥିରେ କୌଣସି ବଡ଼ ଆକ୍ଟର ନାହାନ୍ତି, ଯେଉଁମାନେ କି ସମସ୍ତ ଟିଭି ମାନେ ଯେଉଁ ସିନେମା ସ୍କ୍ରିନ୍ରେ ସମସ୍ତେ ଆଗେ ଫିଲ୍ମ ଚାଲେ କ'ଣ ଆକ୍ଟରମାନଙ୍କୁ ନେଇକି, ଯେହେତୁ ଏଥିରେ ସେଭଳିଆ କୌଣସି ଆକ୍ଟର ନାହାନ୍ତି, ଆପଣ କ'ଣ ଆଶା ରଖୁଛନ୍ତି ଲୋକଙ୍କୁ ଏହା ପସନ୍ଦ ଆସିବ? କେହି ତ ଜଣେ ଆରମ୍ଭ କରିବ, ନହେଲେ ସେ ପୁରୁଣା ଘଷାପିଟା ଚେହେରା ସମସ୍ତେ ଦେଖିବେ, ଏବଂ ଏବେ ବଲିଉଡ଼ ଇଣ୍ଡଷ୍ଟ୍ରି ଏବେ କ'ଣ ଅବସ୍ଥା ଆପଣମାନେ ଜାଣିଛନ୍ତି, ତେଣୁ ବର୍ତ୍ତମାନ ନୂଆ ଚେହେରା ଦରକାର, ଏବଂ ନୂଆ ଚେହେରା ସ୍ୱାଦ ଆମେ ଆରମ୍ଭ କରିଛୁ, ଜଣେ ତ କିଏ ଆରମ୍ଭ କରିବ, ସେ ଆମେ କାହିଁକି ହେବାରି, ତେଣୁ ଆମେ ଆରମ୍ଭ କରୁ, ଆମକୁ ଦେଖି ଅନ୍ୟମାନେ ଆରମ୍ଭ କରିବେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।